ଓଡ଼ିଶାର ତାଳଚେର ଓ ମାଲକାନଗିରିରେ ସର୍ବାଧିକ 33.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 10.0 ଡିଗ୍ରୀ ସେଲସିୟସ୍ ରହିଛି। ଏବେ ରାଜ୍ୟରେ ଦିନବେଳା ତାପମାତ୍ରା 30 ଡିଗ୍ରୀ ଥିବାବେଳେ ରାତିରେ ତାପମାତ୍ରା ଆଶାତୀତ ଭାବେ ହ୍ରାସ ପାଉଛି। ଏଭଳି ପାଗ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଯୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ବର୍ଷା ହେବାର ସମ୍ଭାବନା ଅଛି ସେ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ଇନଫର୍ମେସନ୍ ଦେବାକୁ ଯାଉଛି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ବର୍ଷାରେ କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ, କିଛି କିଛି ଜିଲ୍ଲା କ୍ଷତିଗ୍ରସ୍ତ ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି, ତେବେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଏ ଭିଡ଼ିଓରେ ମିଳିଯିବ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଅନ୍ୟପକ୍ଷରେ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେତୁ 8-10 ତାରିଖ ମଧ୍ୟରେ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀ ମଧ୍ୟ ସମ୍ଭାବନା ରହିଛି। 8-9 ତାରିଖ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀ ଆଶଙ୍କା କରାଯାଇଛି। ସେହିପରି 9-10 ତାରିଖ ମଧ୍ୟରେ ଜିଲ୍ଲାର ଗୋଟିଏ କିମ୍ବା 2ଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଗୋଟେ ବିଜୁଳି ମଧ୍ୟ ମାରିବ, ଏବଂ ଏହା ଗୋଟେ ଘୂର୍ଣ୍ଣି ଝଡ଼ ହୋଇଛି ଯାହା କାରଣରୁ ଏଇ ବର୍ଷାଟି ଉପୁଜିଛି। ତ ଏଇଟା 8 ତାରିଖରୁ ଷ୍ଟାର୍ଟ ହୋଇଯିବ, ରେଡ୍ ଆଲର୍ଟ କରିଛନ୍ତି, ଏବଂ ଏଇଟା ସୂଚନା ଆସିଛି ପାଣିପାଗ ବିଭାଗ ତରଫରୁ। 8-10 ତାରିଖ ପର୍ଯ୍ୟନ୍ତରେ ବର୍ଷା ମଧ୍ୟ ହୋଇପାରେ ଏହିସବୁ ଜିଲ୍ଲାରେ। ତ ଯଦି ଅଧିକ ବର୍ଷା ହୁଏ ତେବେ ଆମର ରାଜ୍ୟ ସରକାର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେଇକି ରଖିଛନ୍ତି। ଯେମିତି ସବୁବେଳେ ଭିଡ଼ିଓରେ ମୁଁ କହିଥାଏ କି ସେମାନେ ଚାହିଁଲେ ଯଦି ଅଧିକ ବର୍ଷା ହୁଏ ତେବେ ସେମାନେ ସେହି ସମୟ ସେହି ମୁହୂର୍ତ୍ତରେ ହିଁ ସ୍କୁଲ କଲେଜ ବନ୍ଦ କରିବାର ଘୋଷଣା ଦେଇପାରିବେ। ତ ଆଶା କରୁଛି ଫ୍ରେଣ୍ଡ ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ନିହାତି ଭାବେ ଇନଫର୍ମେସନ୍ଟି ମିଳିପାରିଥିବ। ଦେଖା ଫ୍ରେଣ୍ଡ ଆଉ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।